ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଆଉ ଏକ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ମୁଁ କେବେ ବି ସନ୍ଧ୍ୟାର ଭ୍ୟୁ ଆପଣଙ୍କୁ ଦେଖେଇ ପାରିନାହିଁ, କାହିଁକିନା ମୋର ସକାଳୁ 9ଟା ପାଖରୁ ରାତି 7ଟା ପର୍ଯ୍ୟନ୍ତ ଡ୍ୟୁଟି ଥାଏ। ସେଥିପାଇଁ ମୁଁ ସନ୍ଧ୍ୟାର ଏଇ ଯେଉଁ ମାହୋଲଟାକୁ ମୁଁ ଅନୁଭବ ଉପଭୋଗ କରିପାରେ ନାହିଁ। ଆଜି କିନ୍ତୁ ଦେଖନ୍ତୁ ଜହ୍ନ ରାତି। ସାଙ୍ଗମାନେ, ଦେଖନ୍ତୁ ଆଉ ଜହ୍ନ ରାତି। ଜହ୍ନ ରାତିଟା ବହୁତ ସୁନ୍ଦର ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ଦିଶା ଲିସା ବି, ଦିଶା ଲିସା ତାଙ୍କର ଖେଳୁଛନ୍ତି ଏଠି। ଏଇ ତାରରେ ପକ୍ଷୀମାନେ ସବୁ ବସିଥିଲେ, ଉଡ଼ିଗଲେଣି। ଦେଖନ୍ତୁ, ସନ୍ଧ୍ୟା ବେଳର ଏଇ ଯେଉଁ ସୁନ୍ଦର ଭ୍ୟୁଟି କେତେ ସୁନ୍ଦର ଲାଗୁଛି। ଗଛ ବି ଭାରି ସୁନ୍ଦର ଲାଗୁଛି। ଖାସ କରିକି ଜହ୍ନ ରାତି ଯେଉଁଦିନ ଥିବ ନା, ଓହ, ଭଲ, ବହୁତ ସୁନ୍ଦର ଲାଗେ। ଆଜି ଟିକେ ସାଙ୍ଗମାନେ, ସୁଲୁସୁଲିଆ ପବନ ଦେଉଛି, ଭଲ ବି ଲାଗୁଛି। ରାତିର ଜହ୍ନ ଆସେ, ଆମକୁ ଶୁଆଇ ଦିଏ, ଆମେ ଶୋଇପାରୁ, ଉଠିଲେ ଆଉ ସେ ଜହ୍ନ ସିଏ। ଦେଖନ୍ତୁ, ମୋ ଲିସା ଏଠି ଖେଳୁଛି। ମୋର ଦିନଟା କଟେ ଏଇ ପିଲାମାନଙ୍କ ସହିତ। ଜହ୍ନ। ଜହ୍ନ, ଜହ୍ନ ରାତି ଭଲ ପଡ଼ିବ ମା, ପଡ଼ିବ। ମୁଁ ଆଜି ପାଠ ପଢିନି କେତେ। ଚାଲ, ପାଠ ପଢ଼ିବ, ଚାଲ। ଖାଇକି। ଆମ ସାଙ୍ଗମାନେ, ଦେଖନ୍ତୁ, ଟଗର ଫୁଲ ଅଛି, ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ ଟଗର ଫୁଲ ସାଙ୍ଗମାନେ, ମାନେ ଗାଁର ପ୍ରାୟତଃ ଲୋକ ଏଇ ଟଗର ଫୁଲ ନେଇକି ସେମାନେ ପୂଜା କରନ୍ତି। ଏଇ ବାଟ ସବୁ ଯାଆନ୍ତି, ଗଲା ଭିତରେ ସମସ୍ତେ ଏଇ ଟଗର ଫୁଲକୁ ନେଇକି ଯାଆନ୍ତି। ମୋ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ଏହା ସମ୍ପୂର୍ଣ୍ଣ ମାଗଣା, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।